କହିବି ଆପଣ ଏ କ୍ଲିନିକ ଗୁଗଲ ସର୍ଚ୍ଚ କରି ନମ୍ବର ନେଇ ଏ କ୍ଲିନିକ ଆସନ୍ତୁ, ନିଶ୍ଚିତ ଆପଣ ମାନେ ଭଲ ହେଇପାରିବେ। ମୁଁ ଏମିତି ବେକ କହିପାରୁନଥିଲି ଏମିତି, ଆଜିର ଡେଟରେ ମାନେ ଘରୁ ଗଲା ପରେ ସମସ୍ତେ ଦେଖୁଛନ୍ତି ଏମିତି କେମିତି କରିପାରୁଛି। ବହୁତ ବହୁତ ଧନ୍ୟବାଦ ସାର୍। ଫିଲ୍ ହେଉଛି ଆମେ ତାକୁ ବ୍ୟାରିୟରକୁ ଇ କରିବା, ରିଲିଜ୍ କରିବା କେମିତି ନା କାଇରୋପ୍ରାକ୍ଟିକ ଦ୍ୱାରା ଢିଲା ରଖନ୍ତୁ, ରିଲାକ୍ସ କରିଦେଲେ ନେକ୍ ପେନ୍ ଠିକ୍ ହେଇଯିବ। ରିଲାକ୍ସ ସାର୍, ପୁରା ଢିଲା, ରିଲାକ୍ସ ରିଲାକ୍ସ, ढीला पूरा ढीला, रिलैक्स पूरा ढीला।